ଅଶ୍ୱିନ କୁମାର ପରିଡ଼ା, ଘର କୋଟଗରା ଗ୍ରାମ। ମୋର ଆଶା ଅଛି ପୋଲିସ ପ୍ରଶାସନ ଉପରେ ଆକ୍ସନ୍ ନେବେ ବୋଲି। ସେ ରାତି 11:30ରୁ 12ଟା ଭିତରେ ତିନି ଜଣ ବାଇକ୍ରେ, ଗୋଟେ ପଲ୍ସର ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସିଲେ। ଜଣେ ଧରିଛି ଗୋଟେ ବନ୍ଧୁକ, ଜଣେ ଖଣ୍ଡା ଧରିକିରି ଆସି ଆମ ଗେଟ୍ରେ, ଘର ଗେଟ୍ ଖଡ଼ ଖଡ଼ କଲେ। ସାଉଣ୍ଡ ପାଇ ମୁଁ ଯେତେବେଳେ ପଦାକୁ ଆସିଲି, ଅସଭ୍ୟ ଭାଷାରେ ଗାଳି ଗୁଲଜ କଲେ। କହିଲେ, ତୋ ଦେଖିନେବୁ, ମାରିଦେବୁ, ଫାୟାରିଂ କରିଦେବୁ, ଏମିତି କହିକିରି ଗଲେ। ଗଲା ପରେ ପେଟ୍ରୋଲ ଢାଳିକିରି ଜିପ୍ଟାକୁ ନିଆଁ ଲଗାଇଦେଲେ। ଟାଇମ୍ ହେବ 11:30 12ଟା ଭିତରେ ରାତି। ଆଉ ରାଜନୈତିକ ଶତ୍ରୁତା ଥାଇପାରେ ମୁଁ ଭାବୁଛି, କାରଣ ମୁଁ ପୂର୍ବତନ ସମିତି ସଭ୍ୟ ଜଣେ ଆଉ ପଞ୍ଚାୟତ ମଧ୍ୟ କିଛି ବହୁତ ଡେଭଲପମେଣ୍ଟ କାମ କରିଛି। ସେମାନେ ଈର୍ଷାପରାୟଣ ହୋଇ ଏମିତି କଲେ, ଆଉ କ'ଣ କିଛି ସହିପାରିଲେନି। ଆଉ ଆଜି ତ ଏଫଆଇଆର୍ ମୁଁ ଦେଇଛି। ଥାନାବାଲା ବି କୋଅପରେଟ୍ କରିଛନ୍ତି, କହିଛନ୍ତି ଘଣ୍ଟା ପରେ ଆସନ୍ତୁ, ରେଜିଷ୍ଟ୍ରି କରିବେ ବୋଲି କେସ୍ କହିଛନ୍ତି। ତ ମୋର ଆଶା ବି ଅଛି ଥାନା ଉପରେ। ଅକ୍ଷୟ ଭୂୟାଁ, ଶାଳିଆ। ଆଜ୍ଞା, ମୁଁ ରାତି ଆମର ତ ଦଣ୍ଡ ସେଠି ଚାଲିଥିଲା, ଆଉ ଫେରିଲା ବେଳକୁ ବି ଦୋକାନ ଯାଇଥିଲି ମୋର ଦୋକାନ ସରିବା ଫେରିବା ଯେତେବେଳେ ଆମର ଗୋଟେ ପିଲା ସାଙ୍ଗରେ କଲା ଟିକେ ମୋତେ ଛାଡ଼ି ଦେଇକି ଆସିବା ପାଇଁ ଗୋଡ଼ା ସେ ବରଠି। ମୁଁ ଆସିଲା ବେଳକୁ ଦେଖିଲି ଯେ ହଠାତ୍ ଜିପ୍ଟା ଜଳି ଯାଉଛି। ସେଠୁ ମୁଁ ଚିତ୍କାର କରି ହାଲା କରି ଡାକିଲି, ବହୁତ ଲୋକ ଗଦା ହେଲେ। ତାପରେ ନିଭାଲ ବି ହେଇଛି। ଆଉ ତାପରେ ଆଜ୍ଞା ଜାଣିନି, କିନ୍ତୁ ହେଲେ ଏଇ ଯେଉଁ ଜିନିଷଟା ହେଉଛି, ମୁଁ ଯାହା ଜାଣିଲି, କିଛି ରାଜନୈତିକ ବିଭାଗ ନେଇକରି ରମୁ ବାବୁଙ୍କ ସାଙ୍ଗରେ, ଆମର ଅଶ୍ୱିନୀ ବାବୁଙ୍କ ସାଙ୍ଗରେ ଏମିତି ବିରୋଧୀ ଦଳ ହେଇକରି ଗୋଟେ କରୁଛନ୍ତି କାମ ଆଜ୍ଞା। ଆଉ ଏମିତି ଆଜ୍ଞା ଦେଖିନି, କିନ୍ତୁ ନିଆଁଟା ଖାଲି ଦେଖିଛି।